ଆମର 2025 ନୂଆବର୍ଷ ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଓ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କରୁ ଏବଂ ଆସନ୍ତା ଫେବୃଆରୀ 16 ତାରିଖ ଆମର ସିଂହପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ସେଥିରେ ମିଟିଂ ପରେ କଲଚରାଲ୍ ପ୍ରୋଗ୍ରାମ୍ କିଛି ଅଛି ଏବଂ ଆମର କିଛି ଗୋଷ୍ଠୀବାଦକ ବ୍ୟକ୍ତିମାନଙ୍କୁ ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସମ୍ବୋଧିତ କରାହେବ ଏବଂ ତା ଛଡ଼ା ଆମର ଏ ଅଞ୍ଚଳରେ ଯେ